କ'ଣ ଆପଣ ଗୋଟେ ମୁଭି କିମ୍ବା ସର୍ଟ ଫିଲ୍ମ କରିବାକୁ ଚାହୁଁଛନ୍ତି କି? ତାହେଲେ କିଛିଟା ମିଷ୍ଟେକ୍ସ ଆଣ୍ଡ ପଏଣ୍ଟସକୁ ଧ୍ୟାନରେ ରଖିକି କରିବେ। ତ ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସହ ଏମିତି କିଛି ପଏଣ୍ଟ ସେୟାର କରିବି, ଯାହା ସବୁକୁ କିଛି ଲୋକ ଛୋଟ କଥା ଭାବିକି ଛାଡ଼ି ଦିଅନ୍ତି। ବୁନ୍ଦାଏ ବୁନ୍ଦାଏ ପାଣି ଠୋପା ମିଶିଲେ ଯାଇକି ଗୋଟେ ପୋଖରୀ, ନଦୀ କିମ୍ବା ସମୁଦ୍ର ହୁଏ। ତ ସେ ଛୋଟ ହେଉ କି ବଡ଼ ହଉ, ମିଷ୍ଟେକ୍ ତ ମିଷ୍ଟେକ୍ ହୋଇଥାଏ ନା। ସେଇଭଳି କିଛି ମିଷ୍ଟେକ୍ସକୁ ମୁଁ ଦେଖିବାକୁ ପାଇଲି ଆମର ଅନଟ୍ୟାଲେଣ୍ଟେଡ୍ ଗାଏ ମାନେ ଉଦିତ ଭାଇଙ୍କର ରିସେଣ୍ଟରେ ରିଲିଜ୍ ହୋଇଥିବା ବାଦଶା। ଅନ୍ଧାର ରାତି ଆସି ଯାଇଛି ବିତି। ଆଉ ଯେଉଁମାନେ ଦେଖିନାହାନ୍ତି, ଏ ଭିଡ଼ିଓ ଦେଖି ସାରିଲା ପରେ ଯାଇକି ଦେଖିଦେବେ। ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି। So let's get started. ତ ବାଦଶାରେ ମୋତେ ଫାଷ୍ଟ ମିଷ୍ଟେକ୍ ଲାଗିଲା କି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିଠୁ ନେଇକି ଯାତ୍ରା ପେଣ୍ଡାଲ ଯାଏ ଗୋଟିଏ କମନ୍ କଥା ଦେଖିବାକୁ ପାଇବେ କି ତାଙ୍କର ଭିଲିଆନର ବିଜିଏମ୍ ଅଲଗା ଥାଏ ଆଉ ହିରୋର ବିଜିଏମ୍ ଅଲଗା ଥାଏ, ଯେଉଁଥିପାଇଁ ଆମର ଗୋଟେ ଫିଲିଙ୍ଗସ୍ ଯୋଡ଼ି ହୁଏ। ବଟ୍ ବାଦଶାର ଟାଇଟେଲ୍ ବିଜିଏମ୍ ଭିଲିଆନଠି ବି ବାଜୁଛି, ନେତା ପାଖରେ ବି ବାଜୁଛି, ତାପରେ ଆମର ହିରୋ ପାଖରେ ବି ବାଜୁଛି। ସେଇଟା ଟିକେ ଅବାଗିଆ ଲାଗିଲା। ଯେତେବେଳେ ବାଦଶା ଟାଇଟେଲ୍ ସଙ୍ଗ୍ ଆସିଥିଲା, ମୁଁ ବହୁତ ଖୁସି ହେଇଯାଇଥିଲି କି ଆମ ଓଡ଼ିଆ ୟୁଟ୍ୟୁବ୍ କମ୍ୟୁନିଟି ଭିତରେ କିଛି ତ ଗୋଟେ ଛିନଛତର ଆସୁଛି। ବଟ୍ ଏଇଠି ଆସେ ଆମର ସେକେଣ୍ଡ ମିଷ୍ଟେକ୍, ଷ୍ଟୋରି ଟେଲିଂ। ଦେଖନ୍ତୁ, ବାଦଶାର ତ ଷ୍ଟୋରି ଭଲ ଅଛି, ଟେଲିଂ ବି ଭଲ ଅଛି, ବଟ୍ ଅନକମ୍ପ୍ଲିଟେଡ୍। ଦେଖନ୍ତୁ, ଗୋଟେ ମୁଭିରେ ଷ୍ଟୋରିକୁ ବୁଝିବା ପାଇଁ 2ରୁ 3 ଘଣ୍ଟା ମିଳିଯାଏ, ବଟ୍ ଗୋଟେ ସର୍ଟ ଫିଲ୍ମର ଷ୍ଟୋରିକୁ ବୁଝିବାକୁ ହେଲେ ବହୁତ ମିନିମମ୍ ଟାଇମ୍ ମିଳେ। ସେଇଭଳି ଯଦି ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ ଆପଣ ବୁଝେଇବେ, ତାହେଲେ ଆପଣଙ୍କୁ ଆହୁରି ବହୁତ କମ୍ ଟାଇମ୍ରେ ବୁଝିବାକୁ ପଡ଼ିବ। ସେଥିପାଇଁ ଷ୍ଟୋରି ଟେଲିଂ ଇଏ ଏମିତି ଗୋଟେ ଆର୍ଟ, ଯାହା ଲୋକମାନେ ବହୁତ ବର୍ଷରୁ ଏଜୁକେଟ୍, ଏଣ୍ଟରଟେନର ଅର୍ ଇନ୍ସପାୟାର କରିବା ପାଇଁ କରାଯାଏ। ଆଉ ଇଏ ଗୋଟେ ଏମିତି ସ୍କିଲ୍ ନା, ବହୁତ ଇମ୍ପୋର୍ଟାଣ୍ଟ। ସ୍ପେଶିଆଲି ଆଜିର ଡେଟ୍ରେ ବହୁତ ଅଧିକା ଇମ୍ପୋର୍ଟାଣ୍ଟ। ମଣିଷ ମଣିଷଙ୍କ ଭିତରେ କନେକ୍ଟ ହେବା ପାଇଁ ଷ୍ଟୋରି ଟେଲିଂ ଗୋଟେ ବଡ଼ ମୁଖ୍ୟ। ଯେମିତି ଅଜାଇଙ୍କ ଗପ, ସୁପର ହିରୋଙ୍କ କାହାଣୀ, ତାପରେ ଆମର ମହାଭାରତ ବା ରାମାୟଣ, ଏସବୁକୁ ଥରେ ଯଦି କିଏ ଦେଖିଦେବ କି ଶୁଣିଦେବ, ଲାଇଫ୍ ଟାଇମ୍ ପାଇଁ ମନେ ରହିଯାଏ। ଜାଣିଛ କ'ଣ ପାଇଁ? Because of story. ମୋତେ ଲାଗିଲା କି ବାଦଶାରେ କିଛି ଜାଗାରେ କିଛି ସିକ୍ୱେନ୍ସ ମିସିଂ ଅଛି। ତ କେଉଁ ଜାଗାରେ କ'ଣ ଆଡ଼୍ ହୋଇପାରିଥାଏ ତା ଆଉ କ'ଣ ମିସିଂ ଅଛି, ଆପଣ ନିଜେ ଯାଇକି ଦେଖିକି ଆସିକି ଏଠି କମେଣ୍ଟ କରନ୍ତୁ। କ'ଣ ପାଇଁ ନା ଏ ଭିଡ଼ିଓରେ ମୁଁ ଗିଭ୍ ଆୱେ ରଖିଛି ବ୍ରାଣ୍ଡ ନ୍ୟୁ ବୋଟ୍ର ଇୟର ଡ୍ରପ୍ସ। ଜିତିବାକୁ ହେଲେ କିଛି ନାହିଁ, ଆପଣ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଗୋଟେ ସୁନ୍ଦର କମେଣ୍ଟ କରିଦିଅନ୍ତୁ। ହୁଏତ ମୋର ନେକ୍ସଟ ଭିଡ଼ିଓ ସେଇ ଇୟର ଡ୍ରପ୍ସରେ ଶୁଣିପାରନ୍ତି। ତ ଫଟାଫଟ କମେଣ୍ଟ କରନ୍ତୁ ଆଉ ଜିତନ୍ତୁ। ଆପଣ ଯଦି କୌଣସି ଭିଡ଼ିଓକୁ କିଛି ଅଲଗା ଦେଖିବାକୁ ଚାହୁଁଛ କିମ୍ବା ମାର୍କେଟକୁ ନିଆଁ ଲଗାଇବାକୁ ଚାହୁଁଛ, ତାହେଲେ ଆପଣଙ୍କୁ ମାଚିସ୍ର ଦରକାର ନାହିଁ, ଆପଣଙ୍କୁ ଦରକାର କ୍ୟାମେରା ଆଙ୍ଗେଲ୍ସ। ମୁଁ ଆପଣଙ୍କୁ 10 କ୍ୟାମେରା ଆଙ୍ଗେଲ୍ସ କହୁଛି, ଧ୍ୟାନରେ ଟିକେ ଶୁଣନ୍ତୁ। Wide shot, full shot, medium shot, close up, extreme close up, over the shoulder shot, low angle shot, high angle shot, bird's eye view, Dutch angle. ଯଦି ଆପଣ ଏ 10ଟା ଆଙ୍ଗେଲକୁ ଭଲ ଭାବରେ ଜାଣିଯିବେ, ତାହେଲେ ଆପଣ ଆପଣଙ୍କ ଭିଡ଼ିଓକୁ ଅନ୍ୟମାନଙ୍କ ଅପେକ୍ଷା 10x better ଆଉ ଭଲ କରିପାରିବେ। ତାହେଲେ ଜାଣନ୍ତୁ କ'ଣ ଆଉ କେମିତି। ଆକୁ ଲଙ୍ଗ୍ ସଟ୍ ବି କୁହାଯାଏ। ଯେମିତିକି ଆମର ମେନ୍ ସବଜେକ୍ଟକୁ ବହୁତ ଦୂରରେ ରଖିକି ତାର ଆଖପାଖ ଜାଗାକୁ କଭର କରିକି କିଛି ଏଇଭଳି ସଟ୍ ନେଇପାରିବେ, ଯାହାକୁ ୱାଇଡ୍ ଆଙ୍ଗେଲ୍ ସଟ୍ କୁହାଯାଏ। ଆମର ସବଜେକ୍ଟକୁ ଫ୍ରେମ୍ ମଝିରେ ରଖିକି ତାର ମୁଣ୍ଡଠୁ ପାଦ ଯାଏଁ ଦେଖାଇବା ହେଲା ଫୁଲ୍ ସଟ୍। ମିଡ଼ିୟମ୍ ସଟ୍ ହେଲା ସବଜେକ୍ଟର ଅଣ୍ଟା ଉପରକୁ ଫ୍ରେମ୍ ରଖିବା ଆଣ୍ଡ ତାର ଫେସ୍ର ଭାବନାକୁ ଦେଖାଇବା, ଏଇଭଳି କିଛି। କ୍ଲୋଜଅପ୍ ସଟ୍ର କାମ ହେଲା କାହାର ବି ଇମୋସନ୍ କିମ୍ବା ଡିଟେଲକୁ ଦେଖାଇବା ପାଇଁ ୟୁଜ୍ କରାଯାଏ। କୌଣସି ଜିନିଷକୁ ପୁରା ପାଖରୁ କ୍ୟାପଚର୍ କରିବା, ଲାଇକ୍ ଯେମିତିକି ଆଖି, ପାଟି, ଏଇଭଳି କିଛି ସଟ୍ ନେଇକି ଆପଣ ଡିଟେଲରୁ ଡିଟେଲ ଦେଖାଇ ପାରିବେ। ଜଣକ କାନ୍ଧ ପଛରେ ରହି ଆଉ ଜଣକୁ ଦେଖାଇବା, ତାକୁ କୁହାଯାଏ ଓଭର the shoulder short. ସାଧାରଣତଃ ଏ ସଟ୍ ୟୁଜ୍ ହୁଏ କଥାବାର୍ତ୍ତା ହେଲାବେଳେ। ଲୋ ଆଙ୍ଗେଲ୍ ସଟ୍ ୟୁଜ୍ କରାଯାଏ କାହାକୁ ଗୋଟେ ବଡ଼ ଦେଖାଇବା ପାଇଁ କିମ୍ବା ପାୱାରଫୁଲ୍ ଦେଖାଇବା ପାଇଁ। ଏଇ କ୍ୟାମେରା ଆଙ୍ଗେଲ୍ ୟୁଜ୍ କରାଯାଏ କାହାକୁ ଛୋଟ କିମ୍ବା ଦୁର୍ବଳ ଦେଖାଇବା ପାଇଁ। ଏଇ ଆଙ୍ଗେଲକୁ ଆପଣ ୟୁଜ୍ କରିପାରିବେ କୌଣସି ଡ୍ରୋନ୍ ସାହାଯ୍ୟରେ ଗୋଟେ ଜାଗାକୁ ଦେଖାଇବା ପାଇଁ। ଏ ସଟ୍ ଆପଣ ଦେଖିବାକୁ ପାଇବେ ଅଧିକାଂଶ ସାଉଥ୍ କିମ୍ବା ହଲିଉଡ଼ରେ। ଏକ ତ୍ରିକୋଣୀୟ ରାଶିଫଳ ସୃଷ୍ଟି କରିବା ପାଇଁ ଏଇ କ୍ୟାମେରା ଆଙ୍ଗେଲକୁ ୟୁଜ୍ କରାଯାଏ। ସାଧାରଣତଃ ଟେନସନ୍ କିମ୍ବା ସସ୍ପେନ୍ସ ପାଇଁ ୟୁଜ୍ କରାଯାଏ। ଆପଣ ଯେତେ ଅଲଗା ଅଲଗା ଆଙ୍ଗେଲରୁ ସଟ୍ ନେଇକି ଭିଡ଼ିଓସ୍ କରିବେ, ଆପଣ ନିଜେ ଦେଖିଲେ ନିଜେ ଖୁସି ହେଇଯିବେ। ଧରିନିଅ ଆପଣ screen writing, pre production, shooting, recording, post production ସବୁକିଛି ଠିକ୍ଠାକ୍ ଭଲସେ କରିଦେଲ, ବଟ୍ ଆପଣଙ୍କର ଗୋଟେ ମିଷ୍ଟେକ୍ ଏସବୁକୁ ଧୂଳିସାତ କରିଦେବ। ସେ ହେଲା କାଷ୍ଟିଂ। ଆପଣ ଯଦି ଠିକ୍ କାମ ପାଇଁ ଠିକ୍ ଲୋକ ନ ରଖିଲ, ତାହେଲେ ସେ କାମର କୌଣସି ମୂଲ୍ୟ ନାହିଁ। So better casting, better acting, then better output. ଆଉ ଆପଣ ଯଦି ଭାବୁଛନ୍ତି କି ଆମ ଓଡ଼ିଶାରେ ସେମିତି କେହି ନାହାନ୍ତି ୟୁନିକନେସ୍ କି କିଛି ନୂଆ କରିବା ପାଇଁ, ତାହେଲେ ଭାଇ ଅଛନ୍ତି ଆଉ ହେଉଛି ବି। ଏକ୍ଜାମ୍ପଲ୍ ଆମର ଗୋଲୁଆ ଭାଇ, ତାପରେ ବଣ୍ଟି ଭାଇ, ତାପରେ ଚନ୍ଦନ ଭାଇ, ତାପରେ ଆମର ଦେବା ଭାଇ। ହଁ, ମାନୁଛି, ଦେବା ଭାଇଙ୍କର ଟିକେ ଭିଡ଼ିଓରେ ଯାତ୍ରା ହେଇଯାଏ, ବଟ୍ କମେଡ଼ି ଭଲ ଲାଗେ। ଆଉ ମୁଁ କହୁନି କି ମୋତେ ସବୁ କିଛି ଜଣା ଅଛି, ବାସ୍ ମୋତେ ଯାହା ଲାଗିଲା ମୁଁ ଆପଣଙ୍କ ସହିତ ସେୟାର କଲି। ଆପଣ ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏ ଭିଡ଼ିଓ ଉଦିତ ଭାଇ ଆଉ ବାବୁ ଭାଇଙ୍କ ପାଖକୁ ପହଞ୍ଚିବା ଦରକାର। ଦେଖିବା ବାବୁ ଭାଇ ଆଉ ଉଦିତ ଭାଇ କ'ଣ କହୁଛନ୍ତି। ଆଉ ଯଦି ମୋ କଥା ତାକୁ ବି ଭଲ ଲାଗିଲା, ତାହେଲେ ସେ ବାଦଶାହର ଯଦି ପାର୍ଟ 2 ବାହାର କେବେ, ତାହେଲେ ଏସବୁ ମିଷ୍ଟେକ୍କୁ ପାର୍ଟ 2ରେ ଧ୍ୟାନରେ ରଖିବେ। ସେଥିପାଇଁ ସେୟାର କର ଆଉ ହଁ, କମେଣ୍ଟ କରନ୍ତୁ ଆଉ ବ୍ରାଣ୍ଡ ନ୍ୟୁ ଏୟାରଡ୍ରପ୍ସ ଜିତନ୍ତୁ। ଆଉ ଯଦି ଆପଣ ମୋବାଇଲରେ ମୁଭି କରିବାକୁ ଚାହୁଁଛନ୍ତି, ତାହେଲେ ଆ ଉପରେ କ୍ଲିକ୍ କର ଆଉ ଯାଇକି ଦେଖନ୍ତୁ କେମିତି ଆପଣ ଗୋଟେ ମୁଭି ମୋବାଇଲ ସାହାଯ୍ୟରେ କରିପାରିବେ। ତ ଆଜି ପାଇଁ ଏତିକି। ପୁଣି କଥା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।